17 ଫେବୃଆରୀ 2021 ସମୟ ସକାଳ ପ୍ରାୟ 11 ଘଟିକା। ଦେବେନ୍ଦ୍ର ମୋହନ ଶର୍ମା ନାମକ ଜଣେ 65 ବର୍ଷୀୟ ବ୍ୟକ୍ତି ଯିଏ ପେଶାରେ ଜଣେ ବ୍ୟବସାୟୀ ଥିଲେ, ସେ ତନଭୀର ଅହମଦ ମୀର ନାମକ ଜଣେ ଓକିଲଙ୍କ ପାଖକୁ ଅତି ନିରାଶା ଆଉ ଦୁଃଖରେ ଆସି ପହଞ୍ଚନ୍ତି। ଓକିଲ ଜଣକ ତାଙ୍କ ଆସିବାର କାରଣ ପଚାରନ୍ତି, ହେଲେ ଦେବେନ୍ଦ୍ର ଶର୍ମା ଭୋ ଭୋ ହୋଇ କାନ୍ଦିବାକୁ ଲାଗନ୍ତି। ଦେବେନ୍ଦ୍ରଙ୍କ ଏପରି ଅଧୈର୍ଯ୍ୟତା ଦେଖି ଓକିଲ ଜଣକ ବୁଝିଯାଆନ୍ତି ଯେ ଘଟଣା ନିଶ୍ଚିତ କିଛି ଗମ୍ଭୀର। ତନଭୀର ଅହମଦ ଦେବେନ୍ଦ୍ରଙ୍କୁ ବୁଝାଇବାକୁ ଲାଗନ୍ତି ଆଉ ଘଟଣା ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। ଦେବେନ୍ଦ୍ର କିଛି ସମୟ ଚୁପ୍ ରହିବା ପରେ ଓକିଲ ଜଣଙ୍କୁ ସବୁକିଛି ଗୋଟି ଗୋଟି କରି ଖୋଲି କହିବାକୁ ଲାଗନ୍ତି, ଯାହାକୁ ଶୁଣି ସାରିବା ପରେ ଓକିଲ ତନଭୀର ଅହମଦଙ୍କ ଆଶ୍ଚର୍ଯ୍ୟର ସୀମା ରୁହେନି। ସେ ବୁଝିପାରନ୍ତିନି ଯେ ଗୋଟେ ମଣିଷ ଏତେ ରାକ୍ଷସ କିପରି ପାଲଟି ଯାଇପାରେ। ଓକିଲ ଜଣକ ସ୍ତବ୍ଧ ଥାନ୍ତି ଦେବେନ୍ଦ୍ରଙ୍କ ଠାରୁ ସମସ୍ତ ଘଟଣା ଶୁଣି। ତାହେଲେ ସେ ଘଟଣାଟି କ'ଣ ଥିଲା ଯାହାକି ଦେବେନ୍ଦ୍ର ମୋହନ ଶର୍ମାଙ୍କୁ ଟାଣି ଆଣିଥିଲା ତନଭୀର ଅହମଦଙ୍କ ପାଖକୁ? ଆଉ ତନଭୀର ଅହମଦ ଯିଏକି ପେଶାରେ ଜଣେ ଓକିଲ ଥିଲେ, ଏହା ପରେ ବି ଉକ୍ତ ଘଟଣାଟି ଶୁଣିସାରିବା ପରେ ସେ ମଧ୍ୟ ଘଟଣାଟିକୁ ଜମା ବିଶ୍ୱାସ କରିପାରୁନଥିଲେ। ଆସନ୍ତୁ ଜାଣିବା ଦିଲ୍ଲୀରେ ଘଟିଥିବା ଏହି ଚର୍ଚ୍ଚିତ କାହାଣୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ କ୍ରିମିନାଲ ଫାଇଲ। ଦେବେନ୍ଦ୍ର ମୋହନ ଶର୍ମା ନାମକ ଜଣେ 65 ବର୍ଷୀୟ ବ୍ୟକ୍ତି ଯିଏ ପେଶାରେ ଜଣେ ବ୍ୟବସାୟୀ ଥିଲେ, ସେ ଦିଲ୍ଲୀର ଇନ୍ଦ୍ରପୁରୀ ଇଲାକାରେ ରହୁଥିଲେ। ଦେବେନ୍ଦ୍ର 2009ରେ ନିଜର ବଡ଼ ଝିଅ ଯାହାଙ୍କ ନାଁ ଦିବ୍ୟା ତାଙ୍କର ବିବାହ କରିଦିଅନ୍ତି। ଦିବ୍ୟା ଜଣେ ଉଚ୍ଚଶିକ୍ଷିତ ତଥା ଦେଖିବାକୁ ଖୁବ୍ ସୁନ୍ଦର ଥିଲେ। ସେ ବିବାହ କରନ୍ତି ସେଇ ଦିଲ୍ଲୀର ଅଧିବାସୀ ଗୋଟେ ଧନୀ ପରିବାରରେ, ଯିଏକି ଦିଲ୍ଲୀର ଗ୍ରେଟର କୈଳାସ ନାମକ ଏକ ସ୍ଥାନରେ ରହୁଥିଲେ। ଦିବ୍ୟାଙ୍କ ସ୍ୱାମୀ ବରୁଣ ଆରୋଡ଼ା ନିଜ ବାପା ମାଆଙ୍କର ଗୋଟିଏ ମାତ୍ର ସନ୍ତାନ ଥିଲେ, ଆଉ ସେ ବୃତ୍ତିଗତ ଭାବେ ଜଣେ କଣ୍ଟ୍ରାକ୍ଟର ଥିଲେ। ତାଙ୍କ ପିତା ଚନ୍ଦ୍ରଲାଲ ଆଉ ମା ଜିଆ ନିଜର ବ୍ୟବସାୟ ସମ୍ଭାଳୁଥିଲେ। ଦିବ୍ୟା ଆଉ ବରୁଣଙ୍କ ବାହାଘର ଅନେକ ବର୍ଷ ବିତି ଯାଇଥିଲେ ବି ସେମାନଙ୍କର କୌଣସି ସନ୍ତାନ ନଥିଲା। ତେଣୁ ସେମାନେ ବାଧ୍ୟ ହୋଇ ଗୋଟେ ନାମୀ ଗ୍ରାମୀ ହସ୍ପିଟାଲରେ ଯାଇ IVF ମେକାନିଜମ ଦ୍ୱାରା ସନ୍ତାନ ପାଇଁ ଚେଷ୍ଟା କରନ୍ତି, ଆଉ ଯାହାଫଳରେ ଦିବ୍ୟାଙ୍କୁ 2ଟି ଚାଁଳା ସନ୍ତାନ ତଥା ଗୋଟେ ପୁଅ ଆଉ ଗୋଟେ ଝିଅ ପ୍ରାପ୍ତ ହୁଏ। 2020 ଲକଡାଉନ ବେଳେ ବରୁଣଙ୍କ ପିତା ଚନ୍ଦ୍ରଲାଲଙ୍କର ମୃତ୍ୟୁ ହୋଇଯାଏ, ଆଉ ତାଙ୍କର ମୃତ୍ୟୁର ଠିକ୍ 3 ମାସ ପରେ ଦିବ୍ୟା ନ୍ୟାଚୁରାଲି ଭାବେ ଗର୍ଭବତୀ ହୋଇଯାଆନ୍ତି। ଦିବ୍ୟା ଯେଉଁ ଲେଡି ଡାକ୍ତରଙ୍କ ପାଖରେ ନିଜର ସନ୍ତାନ ପାଇଁ ଟ୍ରିଟମେଣ୍ଟ ହେଉଥିଲେ, ସେ ନିଜର ପ୍ରେଗନେନ୍ସି ହୋଇଥିବା ନେଇ ତାଙ୍କର ପରାମର୍ଶ ଲୋଡ଼ନ୍ତି। ଲେଡି ଡାକ୍ତର ଜଣକ ସମସ୍ତ ପରୀକ୍ଷଣ ପରେ ଦିବ୍ୟାଙ୍କୁ ସେହି ପ୍ରେଗନେନ୍ସିରେ କିଛି ତ୍ରୁଟି ଥିବା ଜଣାନ୍ତି ଆଉ ତାଙ୍କୁ ଆବର୍ଷଣ କରିବାକୁ ପରାମର୍ଶ ଦିଅନ୍ତି। ଦିବ୍ୟା ଏ ସମସ୍ତ ଘଟଣା ନିଜର ଶାଶୁ ଆଉ ସ୍ୱାମୀଙ୍କୁ ଜଣାନ୍ତି, ହେଲେ ବରୁଣ ଆଉ ତାଙ୍କ ମା ଦିବ୍ୟାଙ୍କୁ ଆବର୍ଷଣ ନ କରିବାକୁ ତାଗିଦ କରନ୍ତି। କାରଣ ବରୁଣ ଆଉ ତାଙ୍କ ମା ଦିବ୍ୟାଙ୍କୁ କୁହନ୍ତି ଯେ ତାଙ୍କ ପିତା ଚନ୍ଦ୍ରଲାଲ ହିଁ ତାଙ୍କ ଗର୍ଭରୁ ପୁଣି ଥରେ ଜନ୍ମ ନେବା ଲାଗି ଆସିଛନ୍ତି ବୋଲି। ଏପରି ପାଗଳାମୀ ଶବ୍ଦ ଶୁଣି ଦିବ୍ୟାଙ୍କର ଆଶ୍ଚର୍ଯ୍ୟର ସୀମା ରୁହେନି, ହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଦିବ୍ୟା ନିଜର ଆବର୍ଷଣ କରିଦିଅନ୍ତି। ଦିବ୍ୟାଙ୍କ ଏପରି କାମରେ ବରୁଣ ବହୁତ ଅସନ୍ତୁଷ୍ଟ ହୁଅନ୍ତି ଆଉ ମନେ ମନେ ଦିବ୍ୟାଙ୍କୁ ଘୃଣା କରିବାକୁ ଲାଗନ୍ତି। ନିଜ ମୃତ ପିତାଙ୍କୁ ଅନ୍ଧ ପରି ଭଲ ପାଉଥିବା ଆଉ ଅନ୍ଧବିଶ୍ୱାସର ଶିକାର ଥିବା ବରୁଣ ଦିବ୍ୟାଙ୍କୁ ତାଙ୍କର ଅପରାଧ ପାଇଁ ଭୟଙ୍କର ପରିସ୍ଥିତିର ଶିକାର ହେବାକୁ ପଡ଼ିବ ବୋଲି ତାଗିଦ କରନ୍ତି ଆଉ ମନେ ମନେ ତାଙ୍କୁ ରାସ୍ତାରୁ ହଟେଇବାକୁ ଯୋଜନା ପ୍ରସ୍ତୁତ ଆରମ୍ଭ କରନ୍ତି ବରୁଣ। ଡାର୍କ ୱେବ୍ରେ ବିଭିନ୍ନ ପଏଜନ ବିଷୟରେ ସର୍ଚ୍ଚ କରିବା ପରେ ସେ ଥିଲିୟମ ସଲଫେଟ ନାମକ ଗୋଟେ ପଏଜନ ବିଷୟରେ ଜାଣିବାକୁ ପାଆନ୍ତି। ଥିଲିୟମ ସଲଫେଟ ଏପରି ଏକ ଭୟଙ୍କର ବିଷ ଯାହାକି ଗନ୍ଧହୀନ, ସ୍ୱାଦହୀନ ଆଉ ସମ୍ପୂର୍ଣ୍ଣ ଭାବେ ମାରାତ୍ମକ। ତେଣୁ ଏହା ସାଧାରଣ ମାର୍କେଟରେ ଉପଲବ୍ଧ ନଥାଏ। ଏହା କେବଳ 2 କମ୍ପାନୀ ମାଧ୍ୟମରେ ହିଁ କିଣାବିକା କରାଯାଇଥାଏ। ତେଣୁ ବରୁଣ ଏକ ନକଲି କମ୍ପାନୀର ଡକୁମେଣ୍ଟ ପ୍ରସ୍ତୁତ କରି 25 ଗ୍ରାମର ଥିଲିୟମ ସଲଫେଟ ମଗେଇ ଦିଅନ୍ତି ଉକ୍ତ କମ୍ପାନୀ ନାଁରେ। ଏପଟେ ଦିବ୍ୟା
31 ଜାନୁଆରୀ 2021ରେ ନିଜ 2 ସନ୍ତାନଙ୍କ ସହ ନିଜ ବାପ ଘରକୁ ଯାଆନ୍ତି ବୁଲିବା ଲାଗି। ଆଉ ଗୋଟେ ଦିନ ପରେ ବରୁଣ 3ରୁ 4 କିଲୋ ମାଛ ମଗାନ୍ତି ନିଜ ଘରକୁ। ସେ ସବୁ ମାଛକୁ ପ୍ରସ୍ତୁତ କରନ୍ତି ନିଜ ଘରେ। ଉକ୍ତ ମାଛ ତରକାରୀରେ ସେ ସମସ୍ତ ଥିଲିୟମ୍ ସଲଫେଟ୍ ବିଷକୁ ମିଶେଇ ଦିଅନ୍ତି। ସମସ୍ତ ମାଛ ତରକାରୀକୁ ନେଇ ଚାଲିଯାଆନ୍ତି ନିଜ ଶ୍ୱଶୁର ଘରକୁ। ଆଉ ଶ୍ୱଶୁର ଘରର ସମସ୍ତ ସଦସ୍ୟଙ୍କ ପାଇଁ ନିଜ ହାତରେ ମାଛ ତରକାରୀ ପ୍ରସ୍ତୁତ କରି ଆଣିଛନ୍ତି ବୋଲି କୁହନ୍ତି ବରୁଣ। ହେଲେ ଶ୍ୱଶୁର ଘରକୁ ଖୁବ୍ କମ୍ ଯିବା ଆସିବା କରୁଥିବା ବରୁଣଙ୍କ ଏପରି ବ୍ୟବହାରରେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ସେମାନେ ଭାବନ୍ତି ବୋଧେ ବରୁଣ ନିଜର ପୁରୁଣା ବ୍ୟବହାରରେ ପରିବର୍ତ୍ତନ ଆଣିଛନ୍ତି ବୋଲି। ହେଲେ ସମସ୍ତେ ଅଜ୍ଞ ଯେ ତା ଭିତରେ ଲୁଚି ରହିଛି ଏକ ଭୟଙ୍କର ଷଡ଼ଯନ୍ତ୍ର। ବରୁଣ ନିଜ ହାତରେ ଉକ୍ତ ମାଛକୁ ନିଜର ଶ୍ୱଶୁର, ଶାଶୁ, ନିଜର ପତ୍ନୀ ତଥା ଘରରେ କାମ କରୁଥିବା ଜଣେ ହାଉସମେଡ୍ଙ୍କୁ ମଧ୍ୟ ଖୁଆନ୍ତି। ଆଉ ସମସ୍ତେ ଯେତେବେଳେ ବରୁଣକୁ ଖାଇବାକୁ ଡାକନ୍ତି ସେ ଉପବାସ ରଖିଥିବା କୁହନ୍ତି ସମସ୍ତଙ୍କୁ। ବରୁଣଙ୍କ ଶାଳୀ ତଥା ଦିବ୍ୟାଙ୍କ ସାନ ଭଉଣୀ ପ୍ରିୟଙ୍କା କିଛି କାମ ସକାଶେ ବାହାରକୁ ଯାଇଥାନ୍ତି। ଆଉ ବରୁଣ ପ୍ରିୟଙ୍କାକୁ ଉକ୍ତ ମାଛ ତରକାରୀ ଖୁଆଇବା ଲାଗି ପ୍ରାୟ ସନ୍ଧ୍ୟା 7ଟା ଯାଏ ଅପେକ୍ଷା କରନ୍ତି ତାଙ୍କର। ଯେତେବେଳେ ପ୍ରିୟଙ୍କା ଆସି ପହଞ୍ଚନ୍ତି ତାଙ୍କୁ ସବୁଠାରୁ ଅଧିକ ଖୁଆନ୍ତି। ରାତି ପ୍ରାୟ 8ଟା ବେଳେ ବରୁଣ ନିଜ ପତ୍ନୀ ଦିବ୍ୟା ଆଉ ସନ୍ତାନମାନଙ୍କ ସହ ନିଜ ଘରକୁ ଫେରି ଆସନ୍ତି। ଉକ୍ତ ଘଟଣା ଦିନର ପରଠାରୁ ପ୍ରାୟ 5 ଦିନ ପରେ ହଠାତ୍ ପ୍ରିୟଙ୍କା ଅସୁସ୍ଥ ହୋଇପଡ଼ନ୍ତି। ଦେବେନ୍ଦ୍ର ମୋହନ ଶର୍ମା ନିଜ ଝିଅକୁ ନେଇ ଏକ ଆପୋଲୋ କ୍ଲିନିକରେ ଭର୍ତ୍ତି କରିଦିଅନ୍ତି। ହେଲେ ଡାକ୍ତରମାନେ କିଛି ବୁଝିପାରନ୍ତିନି ରୋଗର ଲକ୍ଷଣ କ'ଣ। ଦିନକୁ ଦିନ ପ୍ରିୟଙ୍କାଙ୍କ ଦେହ ଆହୁରି ଖରାପ ହେବାକୁ ଲାଗେ। ତାଙ୍କ ପିତା ପ୍ରିୟଙ୍କାକୁ ନେଇ BL କପୁର ହସ୍ପିଟାଲରେ ଭର୍ତ୍ତି କରିଦିଅନ୍ତି। ହେଲେ ଡକ୍ଟରଙ୍କୁ କିଛି ଜଣାପଡ଼େନି ରୋଗର କାରଣ କ'ଣ। 8-10 ଦିନ ପରେ ପ୍ରିୟଙ୍କାଙ୍କର ମୃତ୍ୟୁ ହୋଇଯାଏ। ଆଉ ମୃତ୍ୟୁର କାରଣ ରେବିଜ୍ ବୋଲି ଉଲ୍ଲେଖ କରନ୍ତି ଡକ୍ଟର। ଆଉ ଏପଟେ ନିଜ ପତ୍ନୀଙ୍କୁ କିଛି ନ ହେଉଥିବା ଦେଖି ପୁଣି ଏକ ଡୋଜ୍ ଖାଇବାକୁ ଦିଅନ୍ତି ବରୁଣ। ଆଉ ଦିବ୍ୟାଙ୍କ ଅବସ୍ଥା ମଧ୍ୟ ବିଗିଡ଼ିବାକୁ ଲାଗେ। ବରୁଣ ଦିବ୍ୟାଙ୍କୁ ନେଇ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରିଦିଅନ୍ତି। ଆଉ ଠିକ୍ ତା ପରେ ପରେ ବରୁଣଙ୍କ ଶାଶୁଙ୍କର ମଧ୍ୟ ଦେହ ଖରାପ ହେବାକୁ ଲାଗେ। ଆଉ ଦିବ୍ୟା ଆଡ଼ମିଟ୍ ଥିବା ଗଙ୍ଗାରାମ ହସ୍ପିଟାଲରେ ହିଁ ତାଙ୍କ ମାଙ୍କର ଆଡ଼ମିଟ୍ କରାଯାଏ। ପୁଣି ଦିବ୍ୟାଙ୍କ ପିତା ମଧ୍ୟ ଅସୁସ୍ଥତା କାରଣରୁ ସେହି ହସ୍ପିଟାଲରେ ଆଡ଼ମିଟ୍ ହୋଇଯାଆନ୍ତି। ଉକ୍ତ ଗଙ୍ଗାରାମ ହସ୍ପିଟାଲରେ ଜଣେ ରିଟାୟାର୍ଡ ଆର୍ମି ଡକ୍ଟର ଯାହାଙ୍କ ନାମ ବ୍ରିଗେଡିୟର କଟୁକ୍ସ, ତାଙ୍କ ନଜରକୁ ଏ ଘଟଣାଟି ଆସେ। ପରିବାରର ସମସ୍ତ ସଦସ୍ୟଙ୍କୁ ଏପରି ଭାବେ ଜଣକ ପରେ ଜଣେ ଅଜଣା ରୋଗ ମାଡ଼ି ବସିବା ଆଉ ଜଣକର ମୃତ୍ୟୁ ହୋଇଯାଇଥିବା ଜାଣି ସେ ଆଶ୍ଚର୍ଯ୍ୟ ପ୍ରକଟ କରନ୍ତି। ଏଥିରେ ନିଶ୍ଚିନ୍ତ ଭାବେ କୌଣସି ଏକ ଷଡ଼ଯନ୍ତ୍ର ଥିବା ଅନୁମାନ କରନ୍ତି ବ୍ରିଗେଡିୟର ଖଟୁକ୍ସ। ଉକ୍ତ ଆର୍ମି ଡକ୍ଟର ମିଷ୍ଟର ଶର୍ମାଙ୍କୁ ଜଣାଇ ଦିଅନ୍ତି ଯେ ସେମାନଙ୍କୁ କିଛି ଭୟଙ୍କର ବିଷ ଦିଆଯାଇଛି ବୋଲି। ବ୍ରିଗେଡିୟର ଖଟୁକ୍ସ ସନ୍ଦେହରେ ଥିଲିୟମ୍ ସଲଫେଟ୍ ବିଷର ପରୀକ୍ଷଣ କରନ୍ତି ସେମାନଙ୍କ ଶରୀରରେ, ଯାହାକି ପ୍ରଚୁର ମାତ୍ରାରେ ଥିବା ଜଣାପଡ଼େ ସେମାନଙ୍କ ଶରୀରରେ। ହେଲେ 2 ଦିନ ଭିତରେ ହିଁ ଦିବ୍ୟା ଆଉ ତାଙ୍କ ମାଙ୍କର ମୃତ୍ୟୁ ହୋଇଯାଏ। କିଛି ଆଣ୍ଟିଡୋଟ୍ ଦେଇଥିବାରୁ ଦେବେନ୍ଦ୍ର ଶର୍ମାଙ୍କ ଜୀବନ ବଞ୍ଚିଯାଏ। ଘରର ସମସ୍ତ ସଦସ୍ୟଙ୍କର ଏପରି ଅପମୃତ୍ୟୁରେ ଦେବେନ୍ଦ୍ର ଶର୍ମାଙ୍କ ଜୀବନ ଦୟନୀୟ ହୋଇଯାଇଥାଏ। ବ୍ରିଗେଡିୟର ଖଟୁକ୍ସ ଇନ୍ଦ୍ରପୁରୀ ପୁଲିସ ଷ୍ଟେସନରେ ସମସ୍ତ ଘଟଣା ବିଷୟରେ ଜଣାନ୍ତି। ଆଉ କେସ୍ ରେଜିଷ୍ଟର ହୁଏ ବରୁଣଙ୍କ ବିରୁଦ୍ଧରେ। ପ୍ରାଥମିକ ତଦନ୍ତରୁ ପୁଲିସ ଏହା ଜାଣିବାକୁ ପାଏ ଯେ ବରୁଣ ମାଛ ତରକାରୀରେ ସମସ୍ତ ସଦସ୍ୟଙ୍କୁ ବିଷ ଦେଇଥିଲେ ବୋଲି। ସଙ୍ଗେ ସଙ୍ଗେ ବରୁଣକୁ ଆରେଷ୍ଟ କରେ ପୁଲିସ। ହେଲେ ପୁଲିସ ବରୁଣକୁ ଧମକେଇବାକୁ ଲାଗନ୍ତି ସତ ବାହାର କରିବାକୁ। ବରୁଣ ପୁଲିସକୁ ଧନର ଲାଳସା ଦେଖାନ୍ତି। ଆଉ ପୁଲିସ ବରୁଣକୁ ବଞ୍ଚେଇବାକୁ ଯାଇ ତାଙ୍କୁ ମଧ୍ୟ ଥିଲିୟମ୍ ସଲଫେଟ୍ ପିଇବାକୁ ପରାମର୍ଶ ଦିଅନ୍ତି, ଯାହାଫଳରେ ସେ ମେଡ଼ିକାଲରେ ଆଡ଼ମିଟ୍ ହୋଇଯିବେ ଆଉ ପୁଲିସର ରିମାଣ୍ଡରୁ ବଞ୍ଚିଯିବେ। ଆଉ ବରୁଣ ସେଇଆ ହିଁ କରନ୍ତି। ଏଥିରେ ଅତିଷ୍ଠ ହୋଇ ଦେବେନ୍ଦ୍ର ଶର୍ମା କାନ୍ଦି କାନ୍ଦି ପହଞ୍ଚନ୍ତି ଓକିଲ ତନଭୀର ଅହମଦ ମିରଙ୍କ ପାଖରେ ଆଉ ତାଙ୍କର ନ୍ୟାୟ ପାଇଁ ସାହାଯ୍ୟ ଲୋଡ଼ନ୍ତି। ତନଭୀର ଅହମଦ ମିର
କୋର୍ଟରେ ବରୁଣଙ୍କ ବିରୁଦ୍ଧରେ ଯାଚିକା ଦାୟର କରନ୍ତି। ଉକ୍ତ ଘଟଣାର ଶୁଣାଣି କରି ଜଜ୍ ସାହେବ ବରୁଣଙ୍କ ବିରୁଦ୍ଧରେ ଟ୍ରିପଲ୍ ମର୍ଡର କେସ୍, ଡବଲ୍ ଆଟେମ୍ପ୍ଟ ଟୁ ମର୍ଡର ଆଉ 5 ଜଣଙ୍କୁ ବିଷ ଦେଇଥିବା ଅଭିଯୋଗର ଦଫାରେ କେସ୍ ଦାୟର କରିବାକୁ ପରାମର୍ଶ ଦିଅନ୍ତି ପୋଲିସକୁ। ଏବେ ଅପରାଧୀ ବରୁଣ ଦିଲ୍ଲୀର ତିହାଡ଼ ଜେଲରେ ସଜାଭୁକ୍ତ। ଦର୍ଶକ ବନ୍ଧୁ, ଅନ୍ଧବିଶ୍ୱାସର ଶିକାର ହୋଇ ମଣିଷମାନେ କେତେ ଯେ କୁତ୍ସିତ ଆଉ ଘୃଣିତ କର୍ମ କରିପାରେ ତାହା ଜାଣିବାକୁ ପାଇଲେ ଆପଣ ଏହି କାହାଣୀରେ। ଗୋଟେ ମିଛ ପ୍ରତିଶୋଧର ନିଆଁରେ ଜଳୁଥିବା ବ୍ୟକ୍ତି କେବଳ ଜଣେ ନୁହେଁ 3 ଜଣଙ୍କର ଜୀବନ ନେଇପାରେ, ଏହା ନ ଭାବି ଯେ ତାର ବି ଭବିଷ୍ୟତ ଅନ୍ଧାର ଭିତରେ ଠେଲି ହୋଇଯିବ ବୋଲି। ଆଉ ଆମ ସମାଜରେ କାହିଁକି ଅଧିକାଂଶ ଲୋକମାନେ ପୋଲିସର କର୍ତ୍ତବ୍ୟକୁ ସନ୍ଦେହର ନଜରରେ ଦେଖନ୍ତି ତାହା ମଧ୍ୟ ଜାଣିବାକୁ ପାଇଲେ ଏ କାହାଣୀରେ। ଦର୍ଶକ ବନ୍ଧୁ, ଯଦି ଆମର ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ଅନୁମତି ଦିଅନ୍ତୁ, ଦେଖା ହେବା ଆଉ ଏକ ରୋଚକ ଭରା କାହାଣୀରେ। ନମସ୍କାର।